ଏଇ ଘଣି ଆସିକି ମୋ କାନ୍ଧ ଉପରେ ବସିଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ନ୍ୟୁ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆପଣ ସବୁବେଳେ ଭଲରେ ହିଁ ରୁହନ୍ତୁ। ତ ମୁଁ ଏବେ ଗାଧେଇ ସାରିଲିଣି, ଏବେ ମୋ ରୋଷେଇ ବି କଲିଣି। ଦେଖନ୍ତୁ ଆଜି ମୋ ରୋଷେଇରେ କ'ଣ କ'ଣ କରିବି, ତ ଚାଲନ୍ତୁ ଦେଖିବା। ଆଜି ରୋଷେଇରେ ଭାତ ହେଇସାରିଲାଣି, ଆଉ ଏଠି ଡାଲି ଖାଲି ପଡିଛି ଭାଇ, ଆଉ ଏଠି ଛୁଇଁ ଭଜା କରୁଛି। ଛୁଇଁ ଭଜା ହେଇନି, ହବ। ଆଉ ମୁଁ ଏବେ ଛତୁ କାଟିକି ରଖିଛି, ଛତୁ ଭଜା କରିବି। ଆଉ ଝୁଡୁଙ୍ଗ କାଟିବି, ଆଉ ଭଜା ବି କରିବି। ଚାଲନ୍ତୁ ଏବେ ମୁଁ ସଫା କରିବା ପାଇଁ ୱାସିଂ ମେସିନରେ ପକେଇଦେବି ସବୁ କପଡ଼ା। ମେସିନରେ ସବୁ ଲୁଗାପଟା ପକେଇଦେଲି, ତ ଏବେ ମେସିନ ଚଲେଇଦବା। ତ ମେସିନ ଚାଲିଗଲା, ଚାଲ ଏବେ ଆମେ ରୋଷେଇ କରିବା। ମୋ ରୋଷେଇ ତ ସରିଗଲାଣି, ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ରୋଷେଇ ହେଇଛି। ତ ଲେଟ୍ସ ଗୋ। ସେଥିରେ ଭାତ ସରିଯାଇଥିଲା, ଆପଣମାନଙ୍କୁ ତ ଦେଖେଇଥିଲି ଭାତ ସରିଯାଇଥିଲା। ତ ଇଏ ବି ଛୁଇଁ ଭଜା ଦେଖେଇଥିଲି, ହେଇଯାଇଛି। ଆଉ ଡାଲି ବି ଭଜା ସରିଯାଇଛି। ଆଉ ଇଏ ଆମର ଛତୁ ଭଜା ହେଇଯାଇଛି। ଆଉ ଇଏ ଝୁଡୁଙ୍ଗ ଭଜା, ସେ ବି ସରିଯାଇଛି। ଆଉ ଏଇଟା ଆମର ଡାଲମା ବସିଛି, ତ ଆପଣମାନେ ଦେଖିପାରୁଛନ୍ତି। ଆଉ ଆପଣମାନଙ୍କୁ କ'ଣ କହିବି, ମୋ ରୋଷେଇ ତ ସବୁ ସରିଗଲାଣି। ଆପଣ ତ ଦେଖିଲେ ମୋ ରୋଷେଇ ଅଲରେଡି ସରିଗଲାଣି। ତ ହେପଟେ ମା ଆଉ ମାମାଙ୍କ ଭଉଣୀ ହେପଟେ ବସିକି କଥା ହଉଛନ୍ତି। ଆଉ ଆଜି ଜୋରସେ ବି ବହୁତ ଖରା କାଟୁଛି। ଆଉ କ'ଣ, ଆଉ ମୁଁ ବି ଖାଇସାରିଲିଣି, ସକାଳ ଖିଆ ଭାତ ଖାଇସାରିଲିଣି। ଏବେ ଟାଇମ ହେଇଛି 12ଟା ହେଇଗଲାଣି, ବୋଧେ 12ଟା ହେଇଯାଇଛି। ତ ମୋର ବି ରୋଷେଇ ସରିଯାଇଛି। ଏବେ ମୁଁ ରୁମକୁ ଆସିଲି। ଆଉ ଆମ ଘରେ ଆମ ମିଟୁ ଅଛି, ତ ଚାଲନ୍ତୁ ଦେଖିବା ମିଟୁର ଦୁଷ୍ଟାମି। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ମିଟୁର ଘର। ତ ମିଟୁ ଟୋଟାଲି ଆସିବାକୁ ହିଁ ରାଜି ହଉନି। ଦେଖୁନ, ଯେତେ ହାତ ବଢେଇଲେ ଚାବିବା ପାଇଁ ଆସୁଛି ଆରି। ଖାଲି ଦୁଷ୍ଟ, ସେ କିଛି ଭଲ ନୁହଁ। ହଁ ନା ମିଟୁ, ତୁ ଦୁଷ୍ଟ ନା? କେମିତି ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଶୁଣୁଛି। ଖାଲି ଚାବିବା ପାଇଁ ଆସୁଛି, ଜମା ବି ବିଲକୁଲ ଘରୁ ବାହାରୁନି, ତା ଘରୁ। ଦେଖନ୍ତୁ ସାଙ୍ଗମାନେ, ସେତେବେଳେ ଜମା ବି ବିଲକୁଲ ଆସିଲାନି, ଏଇ ଘଣି ଆସିକି ମୋ କାନ୍ଧ ଉପରେ ବସିଛି। ମିଟୁ ମିଟୁ କହୁନ। ଦେଖ, କିଛି କହିବୁନୁ କି? ଓଏ, କହିବୁନୁ କିଛି? କେମିତି ହଉଛି। ଇଏ ତ ହଉଛି ଆମ ଘରର ଗୋଟେ ସଦସ୍ୟ, ଆମ ମିଟୁ। ହଇସିଲ ମାରିଦେଲୁ। साङ्गମାନେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ କହିବେ।
तो आज वीडियो जदि आपको भल लगे ताहले आपण शेयर लाइक आ सब्सक्राइब करने को जमा भी भूलें। तो मोर हूँ नमस्कार, जय जगन्नाथ।